ଉତ୍କର୍ଷ ଫାଉଣ୍ଡେସନ କୋର୍ସର ତୃତୀୟ ଦିବସକୁ welcome ପିଲାମାନେ। ଆଜି ବଣ୍ଟନ ନିୟମ ଦ୍ୱାରା ସଂଖ୍ୟାର ଗୁଣନ କରି ଶିଖିବା, ଅର୍ଥାତ୍ ସଂଖ୍ୟାକୁ ବିସ୍ତାର କରି ଗୁଣନ କରିବା। ଏହି ଉପାୟ ସାହାଯ୍ୟରେ ତୁମେ ସଂଖ୍ୟା ଗୁଡ଼ିକର ଗୁଣନ ଖୁବ୍ ଶୀଘ୍ର ଏବଂ ସହଜରେ କରିପାରିବ। ଗଣିତର ଚାରୋଟି ମୌଳିକ ପ୍ରକ୍ରିୟା ଯୋଗ, ବିୟୋଗ, ଗୁଣନ ଓ ହରଣ। ଆଜି ଆମେ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ତୁମେ ଯଦି ତୁମ ଜନ୍ମଦିନରେ ଚାରୋଟି ସାଙ୍ଗଙ୍କୁ 7ଟି ଲେଖାଏଁ ଚକୋଲେଟ୍ ଦେବାକୁ ଚାହିଁବ, ତେବେ ତୁମେ 7ଟି ଲେଖାଏଁ ଚକୋଲେଟ୍ 4 ଜଣଙ୍କୁ ଦେବା ପାଇଁ 7 ଯୋଗ 7 ଯୋଗ 7 ଯୋଗ 7 ଏହିପରି ହିସାବ କଲେ ତୁମେ ପାଇବ ଯେ ତୁମକୁ 28ଟି ଚକୋଲେଟ୍ର ଆବଶ୍ୟକ ଅଛି। ଅର୍ଥାତ୍ 4 ଗୁଣନ 7 ହେଉଛି 4 ଥର 7ର ଯୋଗଫଳ। ସେହିପରି ଯଦି 7 ଜଣ ସାଙ୍ଗଙ୍କୁ 4ଟି ଲେଖାଏଁ ଚକୋଲେଟ୍ ଦବ, ତେବେ ଆମେ 4କୁ 7 ଥର ମିଶାଇଲେ ମଧ୍ୟ ଆମେ ପାଉଛେ 28। ତେଣୁ ଏଠି ଆମେ ଜାଣିଲେ 4 ଗୁଣନ 7 ମଧ୍ୟ 28 ହେଉଛି ଏବଂ 7 ଗୁଣନ 4 ମଧ୍ୟ 28 ହୋଇଥାଏ। ଏହାକୁ ଗୁଣନର କ୍ରମ ବିନିମୟ ନିୟମ କୁହାଯାଏ। ଆମେ ଦେଖୁଛେ ଦୁଇଟି ସଂଖ୍ୟାକୁ ତାଙ୍କର କ୍ରମକୁ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ଆମେ ପାଉଛେ। ତେଣୁ ଯେକୌଣସି ଦୁଇଟି ସଂଖ୍ୟା a ଏବଂ b ପାଇଁ ଆମେ ଲେଖିପାରିବା a into b ସମାନ b into a। ଏହା ହେଉଛି ଗୁଣନର କ୍ରମ ବିନିମୟ ନିୟମ। ଏହାପରେ ତୁମେ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ଆଗରୁ ପଢ଼ିଛ। 45କୁ ତାର ବିସ୍ତାରିତ ରୂପରେ ଆମେ ଲେଖିବା 40 ଯୋଗ 5। 276ର ବିସ୍ତାରିତ ରୂପ ହେଉଛି 200 ଯୋଗ 70 ଯୋଗ 6। ସେହିପରି 1457ର ବିସ୍ତାରିତ ରୂପ ହେଲା 1000 ଯୋଗ 400 ଯୋଗ 50 ଯୋଗ 7। ଦୁଇଟି ସଂଖ୍ୟାର ଗୁଣଫଳକୁ ଆମେ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଭାବରେ ଦେଖାଇ ପାରିବା। ଯେପରି ଏଠାରେ 4 ଗୁଣନ 5 ପାଇଁ ଆମେ ଏକ ଆୟତକ୍ଷେତ୍ର ନେଇଛେ। ଏହାର ଗୋଟିଏ ବାହୁ ନେଲା 4 ଏକକ, ଅନ୍ୟ ଏକ ବାହୁ ନେଲା 5 ଏକକ। ତେବେ ଦେଖ, ଆମେ ଆୟତକ୍ଷେତ୍ର ମଧ୍ୟରେ 20ଟି 1 ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର ପାଉଛେ। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 20 ବର୍ଗ ଏକକ ବା 4 ଆଉ 5ର ଗୁଣଫଳ ହେଲା 20। ଯଦି ଏଠି ମୁଁ 5କୁ 2 ଭାଗ କରିଦେବି ବା ବାଣ୍ଟି ଦେବି 2 ଆଉ 3 ଭାବରେ, ତେବେ ଆମେ ଗୁଣନ କଲାବେଳେ 4କୁ 200 ଗୁଣନ କଲେ ଏବଂ 4କୁ 300 ଗୁଣନ କଲେ। ସେହିପରି ଆମେ ଆଉ ଦୁଇଟି ଆୟତକ୍ଷେତ୍ର ନେଇଛେ। ଯୋଉ ଦୁଇଟି ଆୟତକ୍ଷେତ୍ର ନେଇଛେ, ଗୋଟିଏର କ୍ଷେତ୍ରଫଳ ହେଲା 8 ବର୍ଗ ଏକକ, ଆରଟିର କ୍ଷେତ୍ରଫଳ ହେଲା 12 ବର୍ଗ ଏକକ। 8 ଯୋଗ 12 ହେଉଛି 20। ତେଣୁ ବାଣ୍ଟି କରି ଗୁଣନ କଲେ ମଧ୍ୟ ଆମେ ସମାନ ଗୁଣଫଳ ପାଉଛେ। 4 ଗୁଣନ 5 20। ତେଣୁ ଆମେ ଯଦି ବାଣ୍ଟି ଦେଲା 5କୁ 2 ଯୋଗ 3 ଭାବରେ ଆମେ ଲେଖିଲା 4 ଗୁଣନ 2 ଯୋଗ 3 ସମାନ 4 ଗୁଣନ 2 ଆଉ 4 ଗୁଣନ 3ର ଯୋଗଫଳ। ତେଣୁ ଏଇ ଦୁଇଟିର ଯୋଗଫଳ ମଧ୍ୟ ହେଲା 20। ଏହିପରି ଆମେ ଅନ୍ୟ ସଂଖ୍ୟା ମଧ୍ୟ ନେଇ ପରୀକ୍ଷା କରି ଦେଖିପାରିବା। ତେବେ ଏଠି ଆମେ 4 2 3 ସ୍ଥାନରେ ଯଦି a, b ଆଉ c ଲେଖିବା, ଆମେ ଗୋଟିଏ ନିୟମ ଲେଖିପାରିବା। ନିୟମଟି ହେଲା a into b plus c ସମାନ a into b ଯୋଗ a into c। a କୁ b plus c, b ଆଉ c ର ଯୋଗଫଳରେ ଯଦି ମୁଁ ଗୁଣନ କରିବି, ତାହେଲେ ବାଣ୍ଟିକିରି ଆମେ ଗୁଣନ କରିପାରିବା। a କୁ b ସହ ଗୁଣନ କଲା ଯୋଗ a କୁ c ସହ ଗୁଣନ କରିବା। ଏଇ ନିୟମକୁ କୁହାଯାଏ ବଣ୍ଟନ ନିୟମ। ପ୍ରଥମେ ବଣ୍ଟନ ନିୟମ ସାହାଯ୍ୟରେ ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରି ଦେଖିବା। 9 ଗୁଣନ 7। 9କୁ ମୁଁ ବାଣ୍ଟି ଦେଲା 5 ଯୋଗ 4 ଭାବରେ ଏବଂ ଗୁଣନ କଲି 7ରେ। ଏଠି ଦେଖ, 9କୁ 5 ଆଉ 4ରେ କାହିଁକି ଭାଙ୍ଗିଲେ? କାରଣ 5ରେ ଗୁଣନ କରିବା ଆମ ପାଇଁ ସହଜ ହୋଇଥାଏ। ତୁମେ ଅନ୍ୟ ପ୍ରକାର ମଧ୍ୟ ବାଣ୍ଟି ପାରିବ, କିନ୍ତୁ ଯୋଉଟି ସହଜ ହୁଏ ସେଥିରେ ବାଣ୍ଟିଲେ ଆମର ଗୁଣନ ପ୍ରକ୍ରିୟା ମଧ୍ୟ ସହଜ ହୋଇପାରିବ। ପ୍ରାୟ ଦେଖ, ଆମେ ବଡ ସଂଖ୍ୟାକୁ ବାଣ୍ଟିଛେ, 9କୁ ବାଣ୍ଟିଛେ, 7କୁ ନୁହେଁ। ପ୍ରାୟ ଆମେ ବଡ ସଂଖ୍ୟାକୁ ହିଁ ଭାଙ୍ଗିଥାଏ ବା ଭାଗ କରିଥାଉ ବା ବାଣ୍ଟିଥାଉ। ତେବେ ଏବେ କଣ ହବ? 5 ଗୁଣନ 7 ଯୋଗ 4 ଗୁଣନ 7। ବଣ୍ଟନ ନିୟମ ଅନୁସାରେ ଲେଖିଲେ 5କୁ 7ରେ ଗୁଣନ କଲେ ଯୋଗ 4କୁ 7ରେ ଗୁଣନ କଲେ, ଗୁଣଫଳ ହେଲା 35 ଯୋଗ 28 ସମାନ 63। ବର୍ତ୍ତମାନ ଆସ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। 27 ଗୁଣନ 8। ଏଠି ବଡ଼ ସଂଖ୍ୟା 27, ତାକୁ ମୁଁ ଭାଗ କଲି 20 ଯୋଗ 7ରେ ଏବଂ ଗୁଣନ କଲି 8ରେ। ତେବେ ବଣ୍ଟନ ନିୟମ ଅନୁସାରେ ଲେଖିବା 20 ଗୁଣନ 8, 20କୁ 8ରେ ଗୁଣନ କଲେ, ଯୋଗ 7 ଗୁଣନ 8। ଗୁଣଫଳ ହେଲା 20 ଗୁଣନ 8 160, ଯୋଗ 7 ଗୁଣନ 8 56। ତେବେ 160 ଆଉ 56ର ଯୋଗଫଳ 216। ଏହି ଯୋଉ ଗୁଣନ ମୁଁ କଲି 27 ଗୁଣନ 8, ଏହାକୁ ଅନ୍ୟ ଆଉ ଏକ ଉପାୟରେ ମଧ୍ୟ ମୁଁ ବାଣ୍ଟିକି ତୁମକୁ ଦେଖଉଛି। 27 ଗୁଣନ 8, 27କୁ ଏଠି ମୁଁ ଭାଗ କଲି 30 ବିୟୋଗ 3ରେ। ତୁମେ ଜାଣିଛ, 30 ବିୟୋଗ 3 ମଧ୍ୟ 27 ହୁଏ। ଏବଂ ଏଠି ପୂର୍ବଟାରେ ଦେଖ, 20 ଯୋଗ 7ରେ ଆମେ 7 ବଡ଼ ସଂଖ୍ୟା, 3 ହଉଛି ଛୋଟ ସଂଖ୍ୟା। ତେଣୁ ତୁମର ସୁବିଧା ଅନୁସାରେ ତୁମେ ବାଣ୍ଟି ପାରିବ। ଏହିପରି ମଧ୍ୟ ଆମେ ବାଣ୍ଟି ପାରିବା। ତେବେ ବଣ୍ଟନ ନିୟମ ଅନୁସାରେ ଲେଖିବା 30 ଗୁଣନ 8 ବିୟୋଗ, ମଝିରେ ବିୟୋଗ ଚିହ୍ନ ଥିଲା ତେଣୁ ବିୟୋଗ ଲେଖିଲେ, 3 ଗୁଣନ 8। 30 ଗୁଣନ 8 240, ବିୟୋଗ 3 ଗୁଣନ 8 24। ତେଣୁ 240 ବିୟୋଗ 24, ଆମେ ପାଇଲେ 216। ଏଠାରେ ଦେଖ, ତୁମେ ଯେତେବେଳେ 27କୁ ଭାଗ କରୁଛେ, ଆମେ ତାର ସ୍ଥାନୀୟ ମାନ ଅନୁସାରେ ଭାଗ କରିଛେ। ସଂଖ୍ୟାର ଶେଷରେ ଶୂନ ଥିଲେ ଆମକୁ ଗୁଣନ ପ୍ରକ୍ରିୟାଟା ଆହୁରି ସହଜ ହୋଇଥାଏ। ତେଣୁ 20 ଆଉ 7, 30 ମାଇନସ 3 ଭାବରେ ଭାଗ କଲି। ମୁଁ ତାକୁ 25 ଯୋଗ 2 କରିନାହିଁ। ତାହା କଲେ ଆମର ଗୁଣନ ପ୍ରକ୍ରିୟା ଏତେ ସହଜ ହେବ ନାହିଁ। ଏବେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଦେଖିବା। ଏଠାରେ ଆମେ 34 ଗୁଣନ 27 ନେଇଛେ। ପ୍ରଥମେ ଆମେ 30କୁ ଦୁଇ ଭାଗ କରି 27ରେ ଗୁଣନ କରିବା। 30କୁ ଦୁଇ ଭାଗ କଲେ 30 ଯୋଗ 4, ଗୁଣନ କଲେ 27ରେ। ତେଣୁ ବଣ୍ଟନ ନିୟମ ଅନୁସାରେ ଲେଖିଲେ 30 ଗୁଣନ 27 ଯୋଗ 4 ଗୁଣନ 27। ଏଠି ଦେଖ, ଆମେ ଗୁଣନରେ ସେହିପରି ଆମ ପାଖରେ ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 27। ତେଣୁ ତାକୁ ମଧ୍ୟ ଆମେ ଆହୁରି ଦୁଇ ଭାଗ କରିପାରିବା। ଅର୍ଥାତ୍ ଏଇ ଯୋଉ ଦୁଇ ଭାଗ କଲେ ପ୍ରତ୍ୟେକକୁ ଦୁଇ ଦୁଇ ଭାଗ କରିବା। ତେଣୁ 30 ଗୁଣନ 27କୁ ମୁଁ ଲେଖିଲି 30 ଗୁଣନ 20 ଯୋଗ 7। ଏଠି 27କୁ ଦୁଇ ଭାଗ କଲେ 20 ଆଉ 7ରେ। ତେଣୁ ଆମେ ପୁଣି ଲେଖିଲେ 30 ଗୁଣନ 20 ଯୋଗ 30 ଗୁଣନ 7। ବଣ୍ଟନ ନିୟମ ବ୍ୟବହାର କଲେ 30 ଗୁଣନ 20 600, ଯୋଗ 30 ଗୁଣନ 7 210। ତେଣୁ 600 ଆଉ 210ର ଯୋଗଫଳ ହେଲା 810। ଏଇଟା ହଉଛି ଗୋଟିଏ ଭାଗ ଗୁଣଫଳ ଆମେ ପାଇଲେ। ସେହିପରି 4 ଗୁଣନ 27କୁ ମୁଁ ଲେଖିପାରିବି 4 ଗୁଣନ 20 ଯୋଗ 7। 27କୁ ଭାଗ କଲେ 4 ଗୁଣନ 20 ଯୋଗ 4 ଗୁଣନ 7। ଆମେ ଲେଖିଲେ ବଣ୍ଟନ ନିୟମ ଅନୁସାରେ 4 ଗୁଣନ 20 80, ଯୋଗ 4 ଗୁଣନ 7 ହେଲା 28। ଯୋଗଫଳ 80 ଆଉ 28ର ହେଲା 108। ତାହେଲେ ଆମେ ଏଇଟା ସେକେଣ୍ଡ ଭାଗକୁ ମଧ୍ୟ ଦୁଇ ଭାଗ କରି ଗୁଣନ କଲେ। ଯୋଉ ଦୁଇ ଭାଗରେ ଆମେ ଲେଖିଥିଲେ ପ୍ରଥମ ଲାଇନରେ, ତାକୁ ଆଉ ଦୁଇ ଦୁଇ ଭାଗ କରି, ଚାରି ଭାଗ କରି ଆମେ ଗୁଣନ କଲେ। ତେଣୁ ଆମେ ପାଇଲେ 34 ଗୁଣନ 27 ହଉଛି ପ୍ରଥମ ଦୁଇ ଭାଗର ଗୁଣଫଳ ହେଲା 810, ଦ୍ୱିତୀୟ ଦୁଇ ଭାଗର 108, ମିଶିକିରି ଗୁଣଫଳ ହେଲା ସମୁଦାୟ 918। ତେବେ ଆମେ ଜାଣିଲେ, ଯଦି 34କୁ ମୁଁ ଲେଖିଲି 30 ଯୋଗ 4, 27କୁ ଲେଖିଲି 20 ଯୋଗ 7, ତେବେ ଆମର ଗୁଣଫଳ କଣ କଣ ପାଇଛେ? ଚାରିଟି ଭାଗ, 30 ଗୁଣନ 20 ଯୋଗ 30 ଗୁଣନ 7 ଯୋଗ 4 ଗୁଣନ 20 ଯୋଗ 4 ଗୁଣନ 7। ଏଠି ମୁଁ ଏଇ ଚାରୋଟି ସଂଖ୍ୟା ଜାଗାରେ ଯଦି ମୁଁ ସଂକେତ ଲେଖିବି, ତେବେ ଆମେ ଗୋଟିଏ ସୂତ୍ର ପାଇବା, x plus a into y plus b ସମାନ x into y plus a into y plus x into b plus a into b। ଏଠି ମଧ୍ୟ ବାଣ୍ଟି ହେଇକି ଗୁଣନ ହେଇଛି। ଏହା ମଧ୍ୟ ଏକ ଅଭେଦ। ଏ ଅଭେଦଟିକୁ ମନେ ରଖିବା। ଏଇ ଅଭେଦ ସାହାଯ୍ୟରେ ଆମେ ଗୁଣନ କରିବା। ପୂର୍ବରୁ ଆମେ ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦ୍ୱାରା ଆମେ ଦର୍ଶେଇଛେ। ଏଠାରେ ଦେଖ, ସେମିତି ଆମେ 4 ଗୁଣନ 7କୁ ଦେଖେଇଛେ। ଆୟତକ୍ଷେତ୍ରର ବାହୁ ନେଇଛେ 4 ଏକକ ଓ 7 ଏକକ। ତେବେ ଆମେ 28ଟି 1 ବର୍ଗ ଏକକ ବିଶିଷ୍ଟ ବର୍ଗକ୍ଷେତ୍ର ପାଉଛେ। ତେଣୁ କ୍ଷେତ୍ରଫଳ ହେଲା 28 ବର୍ଗ ଏକକ। ତେଣୁ 4 ଗୁଣନ 7 ପାଇଲେ 28। ମାତ୍ର ବୃହତ୍ ସଂଖ୍ୟା ପାଇଁ, ଆମେ ବଡ଼ ସଂଖ୍ୟା ପାଇଁ ଏତେ ଗୁଡ଼ିଏ ବର୍ଗକ୍ଷେତ୍ର ଦେଖେଇବା ଆମ ପାଇଁ ସହଜ ନୁହେଁ। ତେବେ ଆମେ କଣ କରିବା ନା, ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ଆୟତ କ୍ଷେତ୍ରର ବାହୁ ନେବା। ଏଠାରେ ଦେଖ, 23 ଗୁଣନ 8 ପାଇଁ ମୁଁ 23କୁ ଦୁଇ ଭାଗ କରି ଦୁଇଟି ଆୟତ କ୍ଷେତ୍ର ନେଇଛି। ସେଇ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା 20 ଆଉ 3 ଦୁଇଟି ଆୟତ କ୍ଷେତ୍ରର ଏବଂ ପ୍ରସ୍ଥ ନେଇଛି 8। ଦୁଇଟି ଯାକ ଆୟତ କ୍ଷେତ୍ରର ପ୍ରସ୍ଥ ହେଲା 8। ତେବେ ପ୍ରଥମ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 20 ଗୁଣନ 8, 160 ଏବଂ ଦ୍ୱିତୀୟର କ୍ଷେତ୍ରଫଳ ହେଲା 3 ଗୁଣନ 8, 24। ତେବେ ଏଇ ଦୁଇଟି କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହବ 23 ଗୁଣନ 8। 160 ଯୋଗ 24, 184। ତେଣୁ 23 ଗୁଣନ 8 ଆମେ ପାଇଲେ 184। ସେହିପରି କ୍ଷେତ୍ରଫଳ ସାହାଯ୍ୟରେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଗୁଣଫଳ ନିର୍ଣ୍ଣୟ କରି ଦେଖିବା। ଦେଖ, ଉଭୟ ସଂଖ୍ୟାକୁ ଏଠି ମୁଁ ଦୁଇ ଭାଗ କରିଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାର ସଂଖ୍ୟାର ସ୍ଥାନୀୟ ମାନ ଅନୁସାରେ ଆମେ ଦୁଇ ଭାଗ କରିଛେ। 38କୁ ଭାଗ କରିଛେ 30 ଆଉ 8 ଭାଗରେ, 15କୁ ଭାଗ କରିଛେ 10 ଆଉ 5 ଭାଗରେ। ତେଣୁ ଆମେ ଚାରୋଟି ଆୟତ କ୍ଷେତ୍ର ଏଠି ନେଇଛେ। ପ୍ରଥମ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଲା 30 ଏବଂ ପ୍ରସ୍ଥ ହେଲା 10। ଆଉ ଗୋଟିଏ ତା ତଳକୁ ଆୟତ କ୍ଷେତ୍ର, ତାର ମଧ୍ୟ ଦୈର୍ଘ୍ୟ 30, ପ୍ରସ୍ଥ 5। ସେହିପରି ତୃତୀୟ ଆୟତ କ୍ଷେତ୍ର ନେଲେ ଦୈର୍ଘ୍ୟ 8, ପ୍ରସ୍ଥ 10। ଚତୁର୍ଥ ଆୟତ କ୍ଷେତ୍ର ହେଲା ଦୈର୍ଘ୍ୟ 8, ପ୍ରସ୍ଥ 5। ଏହିପରି ଭାବରେ ଆମେ ଭାଗ କରି ଆୟତ କ୍ଷେତ୍ର ନେଇଛେ। ତେବେ ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ଗୁଣଫଳ 30 ଗୁଣନ 10, 300। ତା ତଳକୁ ଯେଉଁ ଆୟତ କ୍ଷେତ୍ର ଅଛି, ତାର ମଧ୍ୟ କ୍ଷେତ୍ରଫଳ ହବ 30 ଗୁଣନ 5, 150। ଆଉ ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 8 ଗୁଣନ 10, 80। ତା ତଳକୁ ଥିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ 8 ଗୁଣନ 5, 40। ଏ ଚାରୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହବ 38 ଗୁଣନ 15। ତେଣୁ ତଳକୁ ତଳ ଆମେ ମିଶେଇଲେ 300 ଆଉ 150 ମିଶିକି ହେଲା 450, 80 ଆଉ 40 ମିଶିକି ହେଲା 120। ତେଣୁ ଆମେ କ୍ଷେତ୍ରଫଳ ପାଇଲେ 450 ଯୋଗ 120, 570। ଆଜି ଆମେ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କରି ଶିଖିଲେ ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରି ଗୁଣନ କରିବା ଶିଖିଲେ। ତେବେ ତୁମେମାନେ କିଛି ଏକ ଅଙ୍କ ବିଶିଷ୍ଟ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଏହି ଗୁଣନ ପ୍ରକ୍ରିୟାର ଅଭ୍ୟାସ କରିବ। ତୁମର ବହିରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ 3ରେ ଥିବା ପ୍ରଶ୍ନଗୁଡ଼ିକ ସମାଧାନ କରି ମଧ୍ୟ ଅଭ୍ୟାସ କରିବ। ତେବେ ତୁମେ ଗୁଣନ ଖୁବ୍ ସହଜରେ କରିପାରିବ। ତେବେ ଆଜିର ପାଠକୁ ଏଇଠି ରଖିବା। ଧନ୍ୟବାଦ।